ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ସତ ତମର ହେଲା। ଖୁସି ମୁଁ ମାଗିଥିଲି, ହେଲେ ତମକୁ ମିଳିଲା। ଟଙ୍କା ପାଇଁ ତମେ ଆମର ଭଲ ପାଇବାକୁ ବିକି ଦେଲ, ଏବେ ତମେ ଖୁସିରେ ରୁହ। ଆଉ ଗଲାବେଳେ ମତେ ଆଶୀର୍ବାଦ କର, ତମର ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇକି ମୁଁ ଯେମିତି ଅଷ୍ଟସତୀରେ ଗଣା ହୁଏ, ଯିବା ପୂର୍ବରୁ ଶେଷ ଅନୁରୋଧ, ମୋ ସାମ୍ନାକୁ କେବେ ଆସିବନି। ଆଉ ଯଦି କେବେ ଆସିଯାଅ, ମୋ ସିନ୍ଦୁରକୁ କେବେ ଚାହିଁବନି। ଆଜି ମୋ କୋଟିପତି, ଗାଡି, ବ୍ୟାଙ୍କ ବାଲାନ୍ସ, ସବୁକିଛି ସବୁକିଛି ମୋ ପାଖରେ। କୁଆଡ଼େ ବାହାରିଛ? ସେ ଫଟୋ ସେଠୁ କାଢ। ଆଜିଠୁ ଏ ଘର ହଉଛି ମୋର, ଆଉ ସେଠି ଆଜିଠୁ ମୋ ଫଟୋ ଲାଗିବ। କାଢ଼ବେ, ଆମେ ଏ ଘରେ ଆଉ କାମ କରିବୁନୁ। ତମେ ନୂଆ ଲୋକ ରଖ, ତାକୁ କହିବ ଫଟୋ କାଢ଼ିଦବ, ଆମେ କାଢ଼ିପାରିବୁନୁ। କଣ କହିଲୁ? କଣ କହିଲୁ ବେ, କଣ କହିଲୁ? ଆମେ ଅଲବତ୍ କାଢ଼ିବୁ। ଆଜିଠୁ ଆମେ ତମ ଘର ଚାକର ନୁହଁ, ଆମେ ତମ କଥା ମାନିବାକୁ ବାଧ୍ୟ ନୁହଁ। ଆମେ ଛୋଟ ଲୋକ, ମୋ ମୁହଁ ପରେ କଥା କହିବୁ, ମୋ ମୁହଁ ପରେ କଥା କହିବୁ। ହଁ ହଁ, ମୋ ସ୍ୱାମୀ ଛୋଟ ଲୋକ, ହେଲେ ତମ ଭଳିଆ ଇତର ଲୋକ ନୁହନ୍ତି। ନିଜ ସ୍ତ୍ରୀକୁ ବିକି ଟଙ୍କା କମେଇବାର ସ୍ୱପ୍ନ ସେ କେବେ ବି ଦେଖିନାହାନ୍ତି କି ଟଙ୍କା ପାଇଁ ସେ ତମ ଭଳିଆ ଅନ୍ଧ ହେଇଯାଇନାହାନ୍ତି। ଦିନ ଆସିବ, ଏ ଘର, ଏ ସମ୍ପତ୍ତି, ଏ ଟଙ୍କା ସମସ୍ତେ ତମକୁ ଧିକ୍କାର କରିବେ, ନେଡ଼ି ଗୁଡ଼ା କହୁଣୀକି ବହି ଯାଇଥିବ, ଆଉ ସେତେବେଳେ ତମ ପାଖରେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କୌଣସି ବି ବାଟ ନଥିବ, ବୁଝିଲ? ଚାଲ, ଶ୍ରୀ ବିକଟଙ୍କର ମୋତେ ଗରମ ଦେଖୁଛି। ସାର୍, ଆପଣ ଆଉ ଟେନସନ୍ ନିଅନ୍ତୁନି, ଏବେ ବ୍ୟାଙ୍କ ରେଷ୍ଟ ଆମାଉଣ୍ଟ ପାଇଁ ସବୁ ବ୍ୟବସ୍ଥା କରିଦେବ। ସାର୍, ଆପଣ କାମ ଯାତ୍ରା ଷ୍ଟାର୍ଟ ହେଇଯିବ, ଆମକୁ ସେଥିରୁ କମସମ୍ କରି ଗୋଟେ ଦୁଇଟା ଫ୍ଲାଟ୍ କରିଦେବେ। ଇଏ ଗୋଟେ କଥା, ଆପଣ ଯୋଉ ଫ୍ଲାଟ୍ ନେବା ପାଇଁ ଚାହିଁବେ ସେଇଟା ଆପଣଙ୍କର, ମାର୍କେଟ ରେଟ୍ ଠାରୁ 50% କମ୍ରେ। ଜିତ୍, ଡିଲ୍ ଫାଇନାଲ୍, ନାଓ ୟୁ ଆର୍ ହାଫ୍ ପାର୍ଟନର୍ ଅଫ୍ ଦିସ୍ ପ୍ରୋଜେକ୍ଟ। ଆଉ ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ, ଆସନ୍ତୁ। ଟଙ୍କାର ବାସ୍ନା ଟଙ୍କାର ବାସ୍ନା ଯେ ତମ ଦେହର ବାସ୍ନା ଠାରୁ ବେଶୀ ସ୍ୱାଦିଆ ଲାଗୁଛି।
ଟଙ୍କାର ପରିଚୟ ସିନ୍ଦୁରର ପରିଚୟ ଠାରୁ ବେଶୀ ଆପଣାର ଲାଗୁଛି। ବେଶୀ ଆପଣାର ଲାଗୁଛି। ଗଲତ ଗଲତ ବିଲକୁଲ ଗଲତ। ଚାଚା ଆସ ପଶ ପଶ ଚାଚା। ବସିବି ନାହିଁ କହିବି ତତେ କହିବି। ଏ ଯୋଉ ରୁପିଆ ପଇସା ଅଛି ନା ସେଥିରେ ତୁ ଦୁନିଆର ହର ଖୁସି ଖରିଦ ପାରିବୁ। ହେଲେ ୟାଦ ରଖନା ବେଟା ପ୍ୟାର ମୋହବତ ଖରିଦ ପାରିବୁ ନାହିଁ। ନିଜର ବିବିକୁ ବେଚିକରି ତୁ ଯୋଉ ଏଠି ଖୁସି ମନାଉଛୁ ଓ ଖୁସି ଜ୍ୟାଦା ଦିନ ଟିକନେ ବାଲା ନାହିଁ। ଜ୍ୟାଦା ଦିନ ଟିକନେ ବାଲା ନାହିଁ। କୁଛି ଦିନ କୁଛି ଦିନ ୟାଦ ରଖନା ବେଟା ୟାଦ ରଖିବୁ। ତାହେଲେ ମତେ ଗୋଟେ କଥା କହ ଚାଚା, ଟଙ୍କାରେ ଯଦି ଭଲ ପାଇବାକୁ କିଣି ହୁଏନି ତାହେଲେ କ୍ରିସ ତା ଭଲ ପାଇବାକୁ କେମିତି କିଣିଲା? ହେ ଗଲତ ଦିମାଗ ମେ ଗଲତ କଥା ସୋଚୁଛୁ। କ୍ରିସ ବେଟା ଖରିଦ କରି ନାହିଁ, ସିଏ ତାର ପ୍ୟାର ମହବତ କୁ ପାଇବା ପାଇଁ ତାର ସବକୁଛ ସବକୁଛ ତତେ କୁର୍ବାନ କରି ଦେଇଛି। ଆର ତୁ ପଇସା କେ ଲିଏ ଖୁଦ କା ବିବି କୁ କିସକେ ପାସ ଭେଜ ଦିଆ। ଖୁଦା ତତେ କଭି ମାଫ କରିବ ନାହିଁ କରିବ ନାହିଁ ବେଟା। କମ ସେ କମ ଖୁଦାକୁ ତ ଡର, ଖୁଦାକୁ ଡର। ଯାଉଛି ବେଟା, ୟାଦ ରଖିବୁ, ୟାଦ ରଖିବାକୁ କୋସିସ କରିବୁ। ଖୁଦା କା ଘର ମେ ଦେର ହେ ଅନ୍ଧେର ନହିଁ, ଅନ୍ଧେର ନହିଁ। ଟଙ୍କା ମୋ ପାଇଁ ଖୁଦା ଚାଚା, ଖୁଦା ଟଙ୍କା ଥିଲେ ଖୁସି କି କିଣି ହୁଏ, ହେଲେ ଖୁସି ଥିଲେ ଟଙ୍କା ମିଳେନି। ମୋ ଟଙ୍କା ଦରକାର, ଆଉ ସେଇ ଟଙ୍କାରେ ମୁଁ ଦୁନିଆର ସବୁକିଛି କିଣିବାକୁ ଚାହେଁ। ସବୁ ଖୁସିକୁ लेखा लेखा मु बुझी पार्छी। लेखा तम आखिर झरुवा लुह तम विश्वास को भांगी जीत पाई हेले तम आखिर लुह देखिले मो आखि जमा भी सही पड़नी। प्लीज मन रु अतीत को भूली जाए वर्तमान को फेरी आस प्लीज। ମୁଁ ଏବେ ବୁଝିପାରୁନି ଲେଖା କାହାର, ଚିତ୍ର ନା ମୋର। ୟୁ ନନ୍‌ସେନ୍ସ, ଆ
लेखा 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 लेखा।